କ'ଣ ଆପଣ ଜାଣିଛନ୍ତି କି ମା ମଙ୍ଗଳାଙ୍କ ଦ୍ୱାରା ପ୍ରସିଦ୍ଧ କାକଟପୁର ନାମ ପଛରେ ରହିଛି ଏକ କାଉର ମୃତ୍ୟୁର ରହସ୍ୟ। ତ୍ରେତୟା ଯୁଗରେ ରାବଣ ଦ୍ୱାରା ପୂଜା ପାଉଥିଲେ ମା ମଙ୍ଗଳା। ରାବଣଙ୍କ ମୃତ୍ୟୁ ପରେ ସିଂହଳା ଦ୍ୱୀପରେ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିଲେ ମା ମଙ୍ଗଳାଙ୍କ ମୂର୍ତ୍ତି। ଓଡ଼ିଶା ପ୍ରଦେଶରୁ ସିଂହଳା ଦ୍ୱୀପରୁ ବାଣିଜ୍ୟ ପାଇଁ ଯାଇଥିଲେ ଏକ ବାଣିକ। ମାଙ୍କର ସେହି ପରିତ୍ୟକ୍ତ ମୂର୍ତ୍ତି ଉଦ୍ଧାର କରି ଓଡ଼ିଶା ଆଣିବା ସମୟରେ ଦୁର୍ଘଟଣାବଶତଃ ମୂର୍ତ୍ତିଟି ପାଚି ନଦୀର ଗର୍ଭ ତଳରେ ବୁଡ଼ି ଯାଇଥିଲା। ଦୀର୍ଘ ଦିନ ଧରି ଜଳମଗ୍ନ ହେବା ପରେ ଦିନେ ଜଣେ ନାବିକ ପ୍ରାଚୀ ନଦୀରେ ଯାଉଥିବା ସମୟରେ ଡଙ୍ଗାଟି ହଠାତ୍ ନଦୀର ମଧ୍ୟଭାଗରେ ଅଟକି ଯାଇଥିଲା। ଡଙ୍ଗାଟି ଅଟକି ଯିବାରୁ ନାବିକକୁ ସେଠାରେ ରାତ୍ରି ଯାପନ କରିବାକୁ ପଡ଼ିଥିଲା। ସେହିଦିନ ରାତିରେ ମଙ୍ଗଳା ନିଜେ ନାବିକର ସ୍ୱପ୍ନରେ ଆସି ନିଜର ପରିଚୟ ଦେଇଥିଲେ, ମୂର୍ତ୍ତିକୁ ଉଦ୍ଧାର ପାଇଁ ଆଦେଶ ମଧ୍ୟ ଦେଇଥିଲେ ଓ କହିଥିଲେ ପରଦିନ ନଦୀରେ କାଉଟି ଉଡ଼ିବା ସମୟରେ ଯେଉଁ ସ୍ଥାନରେ ମୃତ୍ୟୁବରଣ କରିବ ଆଉ ସେହି ସ୍ଥାନରେ ହିଁ ମୋ ମୂର୍ତ୍ତିଟି ମିଳିବ। ନାବିକ ଦ୍ୱାରା ଉଦ୍ଧାର କରାଯାଇଥିଲା ମା ମଙ୍ଗଳାଙ୍କ ମୂର୍ତ୍ତି। ତାପରେ ସ୍ଥାନୀୟ ରାଜାଙ୍କ ଦ୍ୱାରା ମା ମଙ୍ଗଳାଙ୍କର ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। ଯେହେତୁ କାଉର ମୃତ୍ୟୁ ଦ୍ୱାରା ମା ମଙ୍ଗଳା ଉଦ୍ଧାର ହୋଇଥିଲେ, ସେଥିପାଇଁ ସେ ସ୍ଥାନର ନାମ କାକଟପୁର।